କୋଉ ସ୍କୁଲ? ଭଲ ପ୍ରାଣବଲ୍ଲଭ। ଆଉ ତମେ ସେଠି ସ୍କୁଲ ଗଲେ ବୋଟଲ ନ ଖୋଲି ପାରିଲେ ତମେ ପାଣି ବୋଟଲ କ'ଣ କରିବ? ମ୍ୟାମକୁ ଦେବି ଖୋଲିବେ ମୁଁ ଖୋଲିବାରେ ଦେବେ ପିଇବି। କେମିତି? ଉଁ, ଆଁ ଉଁ। ଆଉ ତମେ ସ୍କୁଲରେ କ'ଣ କରିବ ଆଉ? ଆଉ ପାଠ ପଢ଼ିବି ଆଉ କ'ଣ କରିବ? ଆଉ ଲେଖିବି। 1 2 ଲେଖିବ। ହଁ ଆଉ ସାଙ୍ଗମାନଙ୍କ ସହିତ କଥା ହବ ନା? କେମିତି? ସେଠି ଯୋଉ ସାଙ୍ଗମାନେ ଥିବେ କଥା ହବ ନା? ହୁଁ, ଶୋଷ ଲାଗିଲେ କ'ଣ କରିବ? ପାଣି ପିଇବି ଆଉ ଭୋକ ଲାଗିଲେ ଖାଇବି କ'ଣ ଖାଇବ? ଏଇଟା ବିସ୍କିଟ୍ ଖାଇଦବ। ହଁ ଟିଫିନ୍ ଖାଇଦବ ତମେ। ଆଉ ତମେ ତମ ମାମକୁ ସବୁଦିନ ନମସ୍କାର କରିବ ନା? ହଁ ଆଉ କ'ଣ କରିବ ସ୍କୁଲରେ ତମେ? ଆଉ ପାଣି ପିଇବି। ଦୋଳି ଖେଳିବ ନା? କେମିତି? କେମିତି ସେଠି ଥିଲା ଦୋଳି? ପ୍ରାଣବଲ୍ଲଭରେ ତମେ ଯାଇଥିଲ ଦୋଳି ଖେଳିଥିଲ ପା? କେମିତି? ଏମିତି ଖସିରି ପଡ଼ିଲନି ଦୋଳିରେ? ଖସକି ଉପରକୁ ଖସକି ତଳକୁ। ହଁ ଖେଳିଥିଲ ନା? ହୁଁ, ଆଉ ସେଟା ଖେଳିବ ନା? ହୁଁ। ଆଉ ସେ ସାଙ୍ଗ ବନେଇବ ନା ସେଠି ପିଲାମାନଙ୍କୁ? କେମିତି? ମୁଁ ଜାଣିଛି ନା କେମିତି କରିବ। ମୁଁ ଆଉ ଟିକେ ଦୋଳି ଖେଳାଇ ଦେବି ମୁଁ। ଆଉ ସ୍କୁଲ ଗଲେ କେମିତି ଜୟ ଗଣେଶ ବନ୍ଦନା ଟିକେ ବୋଲିଦେବ କହିଦେବ।